ଉଠିଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଘଟଗାଁ ପୀଠ। ଧୂପ ଦୀପ କର୍ପୂର ବାସ୍ନାରେ ମନ୍ଦିର ମହମହ ବାସି ଉଠୁଥିବା ବେଳେ ଶଙ୍ଖ ହୁଳହୁଳି ଯୋଡ଼ି ନାଗରା ଓ ମହୁରୀ ଶବ୍ଦରେ ବେଢ଼ା ଉଠୁଛି ପଡ଼ୁଛି। ମାଆଙ୍କ ନୀତି ପୂଜା ସହିତ ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଘଟଗାଁରେ ମାଆଙ୍କ ଚୈତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଚୈତି ପର୍ବର ପ୍ରଥମ ଦିନରେ ମାଆଙ୍କ ସୁନାବେଶ ଭକ୍ତଙ୍କ ମନ ଛୁଇଁ ନେଉଛି। ମାଆଙ୍କର ଅମୃତ ବେଳା ରାତି 4ଟାରୁ ମାଆର ମାଜଣା ମହାସ୍ନାନ ବଡ଼ ସିଙ୍ଗାର ବେଶ ସୁନାବେଶ ଷୋଡ଼ଶୋପଚାର ପୂଜା ମଙ୍ଗଳ ଆଳତି ଆଉ ସକାଳ 6ଟାରୁ ପହଡ଼ ଖୋଲିଲା। ସାଧାରଣ ଭକ୍ତମାନେ 6ଟାରୁ ଆସିକି ଦର୍ଶନ କରିବେ, ନିଜ ନିଜ ପୂଜା ନିଜର ଯାହା ମନସ୍କାମନା କରୁଛନ୍ତି ପୂଜା ଆସିକି ଯଥାବିଧିରେ କରିବେ। ବହୁତ ବଢ଼ିଆ ଲାଗିଲା, ମୁଁ ଗତ 5 ବର୍ଷରୁ ଆସିନଥିଲି, ମାଆଙ୍କର ଇଚ୍ଛା ଏବେ ଆସିଲି, ତା ଦର୍ଶନ ଭଲ ହେଲା, ବହୁତ ଖୁସି ଲାଗିଲା ଦେଖିକି। ଚୈତି ପର୍ବର ପ୍ରଥମ ଦିନରେ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ମାଆଙ୍କ ସୁନାବେଶ ଦେଖିବା ପାଇଁ ଘଟଗାଁ ଆସିଥିଲେ। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଏହି ପର୍ବରେ ମାଆଙ୍କ ସୁନାବେଶ ଦେଖିଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଆଙ୍କ ଦର୍ଶନ ପାଇଁ ପୀଠରେ ପ୍ରବଳ ଭିଡ଼, ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମାଆ ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଅପ୍ରେଲ 15 ତାରିଖ ପର୍ଯ୍ୟନ୍ତ ମାଆଙ୍କର 87ତମ ଚୈତି ପର୍ବ ପାଳନ କରାଯାଉଛି। ଏହା ହେଉଛି ମାଆଙ୍କ ମୁଖ୍ୟ ପର୍ବ। ଚୈତି ପର୍ବ ପାଇଁ ଆମେ ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ପାଇଁ ଭୋଗ ଲଗାଇବା ପାଇଁ ଅଲଗା ଧାଡ଼ି ଏବଂ ସାଧାରଣ ଦର୍ଶନ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଭୋଗ ଲଗାଇବା ପାଇଁ 8ଟା ଧାଡ଼ି ହୋଇଛି ଆଉ ଭିତରେ ମଧ୍ୟ ପୁରା ବ୍ୟାରିକେଡ୍ ହୋଇଛି। ଆଜି ସକାଳୁ ମାଆଙ୍କ ମଙ୍ଗଳ ଆଳତି ପୂଜାର୍ଚ୍ଚନା ପରେ ମାଆଙ୍କ ଦର୍ଶନ ଭକ୍ତମାନେ ଦର୍ଶନ କରୁଛନ୍ତି ଆଉ ଆଜିଠୁ 7 ଦିନ ଧରିକି ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପାଠ ଅନୁଷ୍ଠିତ ହେବ। ମୁଁ ବି ୱେଷ୍ଟବେଙ୍ଗଲରୁ ଆସିଛି, ବହୁତ ବାହାରୁ ୱେଷ୍ଟବେଙ୍ଗଲରୁ ପାଇଁ ମାଆ ପାଇଁ ଦେଖ ଦର୍ଶନ ପାଇଁ ଆସିଲି। ଆର୍ ଏଠି ଏଇ ସୁନାବେଶରେ ସମସ୍ତଙ୍କର ଭଲ ଲାଗିବ ଆର୍ ଏବଂ ଏଟା ସେଠି ମୁଁ ଯେ ଆସିଛି ଏଠି ସମସ୍ତଙ୍କର ଦର୍ଶନ ମିଳିଛି ଆର୍ ବହୁତ ଭିଡ଼ରେ ହେଇଛି ଏଠି ଆର୍ ମାଆଙ୍କର ଦର୍ଶନ କଲି। ଏଇ ଚୈତି ପର୍ବରେ ମା ସୁନାବେଶର ଦର୍ଶନ ଦେଉଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ମାଆଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି। ଏହାସହ ମନ୍ଦିର ପରିସରରେ 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି। ଏହି ପର୍ବରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଶିଳ୍ପୀଙ୍କ କଳା ପ୍ରଦର୍ଶିତ, ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ପ୍ରଦର୍ଶିତ ହେବ। ଏଥିସହିତ ଭକ୍ତମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ସହ ପୀଠରେ ପ୍ରତ୍ୟେକ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ ବାଦୀପାଲା ଅନୁଷ୍ଠିତ ହେବ। ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।